ପଶୁବଳିକୁ ବିରୋଧ ଓ ରକ୍ତ ବଦଳରେ ମା କାଳୀଙ୍କୁ ଲାଗିଲା ଖଇ ଓ ଗୁଡ଼ରେ ପ୍ରସ୍ତୁତ ଜୁଗାର ଭୋଗ। ନିଆର ଢଙ୍ଗରେ ବରଗଡ଼ ଜିଲ୍ଲା ସୋହିଲା ବ୍ଲକ କୁଚିପାଲି ଗାଁ ଜୁଗାର ଯାତ୍ରା ମହୋତ୍ସବରେ ଏକାଠି ହୋଇଛନ୍ତି ସବୁ ଧର୍ମର ଭକ୍ତ ଓ ଶ୍ରଦ୍ଧାଳୁ। ବିଶ୍ୱ ପ୍ରସିଦ୍ଧ କୁଚିପାଲି ମା ଶ୍ୟାମକାଳୀ ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ସାରା ଗାଁ। ପଶ୍ଚିମ ଓଡ଼ିଶାରେ ଆଦି ଦଶକରୁ ପ୍ରଥମେ କୁଚିପାଲି ଗ୍ରାମବାସୀ ପଶୁବଳିକୁ ବିରୋଧ କରି ମା କାଳୀଙ୍କୁ ଏକୋଇଶ ତାମ୍ବି ଧାନରେ ପ୍ରସ୍ତୁତ ଜୁଗାର ଭୋଗ ବଳି ଦେଇ ଭକ୍ତିମାନେ ମାନସିକ ପୂରଣ କରିଥାନ୍ତି। ଜୁଗାର ଯାତ୍ରାରେ ସାମିଲ ହୋଇଥିଲେ ନେଦରଲ୍ୟାଣ୍ଡ, ପଟିଆଲା, ବାଙ୍ଗାଲୋର, ଦିଲ୍ଲୀ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, କଲିକତା ରାଜ୍ୟ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶହ ଶହ ମାନସିକ ଜୁଗାର। 8-10 ଫୁଟ ଉଚ୍ଚ ସୁସଜ୍ଜିତ ଜୁଗାରକୁ ବିଧାୟକ ସୁଶାନ୍ତ ସିଂ କାନ୍ଧରେ ବୋହି ପାରମ୍ପରିକ ଲୋକବାଦ୍ୟରେ ନାଚି ନାଚି ନଗର ପରିକ୍ରମା କରିଥିଲେ। 1985 ସ୍ୱର୍ଗତ ଶ୍ରୀ ଗଛ ସାର୍ ଦେଉଥିଲେ, ସେଥିଲାଗି ସେ ତାର୍ ପରେ ପରୁ ବଡ଼ ବାପା କାକା ଦେଇ ଆସୁଛନ୍। ଆରୁ ହିନ୍ଦୁ ମୁସଲିମ ଆମେ ସବୁ ଭାଇଚାରା ମିଶିକରି ଜୁଗାରଟା ଦେସୁଁ। ଆଉ ଏଥିରେ କିଛି ମାନେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନୁ। ଆଉ ଚାଷୀମାନେ ଆମେ ବଳି ପ୍ରଥାକେ ବିରୋଧ କରିକରି ନିଜର ଗୁଡ଼ରୁ ନିଜର ଧାନରୁ ତିଆରି କରିକରି ଜୁଗାର ପ୍ରସ୍ତୁତ କରିକରି ସେଟାକେ ଆମେ ମା କାଳୀଙ୍କନୁ ଅର୍ପଣ କରୁଛୁ। 1985 କାଳୀପୂଜା ପାଳନ କରିଅଛୁ। ଆଉ ଆମର କାଳୀପୂଜାର ବୈଶିଷ୍ଟ୍ୟ ହେଲା ଆମେ କୁଜୁପାଲି ମାଙ୍କର ଠାରେ ବଳି ପ୍ରଥାର ବିରୋଧ କରିକରି ନିଜର ଶସ୍ୟର ଉତ୍ପାଦ ଯୋଗାର ଅର୍ପଣ କରିକିରି ଆମେ ମା କାଳୀଙ୍କୁ ସନ୍ତୋଷ କରିଛୁ। ଯେନ୍ଟାକି ତାମାନେ ଆଖପାଖ ଅଞ୍ଚଳର ବହୁତ ଭକ୍ତମାନେ ଆସିକରି ଏଇଟା ମାନସିକ କରନ୍ତି, ଯେଉଁଟା ମାନସିକଟା ଆମେ ପୂରଣ ହୁଏ। ଏହି ଅବସରରେ ଯୁଗାର ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ 1000 ଉର୍ଦ୍ଧ କଳାକାର। ବିଲୁପ୍ତ ଲୋକବାଦ୍ୟ ଓ ଲୋକନାଚରେ ଦୁଲିକି ଉଠିଥିଲା ସମଗ୍ର ଅଞ୍ଚଳ। 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୁଗାର ଯାତ୍ରା ମହୋତ୍ସବକୁ ସରକାରୀ ସହାୟତା ମିଳିବ ବୋଲି ବିଧାୟକ ସୁଶାନ୍ତ ସିଂ କହିଛନ୍ତି। ଆଙ୍କ ଉପରେ ତ ବହୁତ ବିଶ୍ୱାସ, ଆଉ ପ୍ରସିଦ୍ଧ ଯୁଗାର ଯାତ୍ରା ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ବହୁତ ଲୋକ ତ ଭିଡ଼ ହୋଇଛନ୍ ଏତେ ଯେ ବହୁତ ଖୁସି ଲାଗୁଛି, ଆଉ ବହୁତ ଗର୍ବ ବି ଲାଗୁଛି କି ଆମର ଗାଁରେ ଗୋଟେ ଏଡ଼େ ବଡ଼ ଗୋଟେ ଫେଷ୍ଟିଭାଲ୍ଟେ ହେଉଛେ, ଯେଉଁଟା ଯୁଗାର ଯାତ୍ରା ଦୂରଦୂରାନ୍ତରୁ ଲୋକ ଆସୁଛନ୍, ମାନସିକ ଯାହା ପୁରା ହେଉଛେ ସେମାନେ ଯୁଗାଡ଼ ଦେଉଛନ୍ ସମସ୍ତେ। ଏକ ଆମର ଝିଅମାନେ ବି ଦେଇଛନ୍, ଆଜି 2 ଝିଅ ମୋର ବି ଦୂରେ ଦୂରେ ରହିସନ୍, ହେଲେ ସେମାନେ ନାଇଁ ଆସିପାରି, ଗୋଟେ ସୁଦୂର ପଞ୍ଜାବରୁ ପଠେଇଛି, ଆଉ ଗୋଟେ ଝିଅ ନେଦରଲ୍ୟାଣ୍ଡ ୟୁରୋପରୁ ପଠେଇଛି, ଆଉ ବହୁତ ଖୁସି ଲାଗୁଛି। କାଳୀ ପୂଜାରେ ଏଇଟା ଗୋଟେ ନିଆରା ପରମ୍ପରା ଅଛି, ଦୀର୍ଘ 38 ବର୍ଷ ଧରିକିରି ଏଠି ବଳି ପ୍ରଥାକୁ ବନ୍ଦ କରିକିରି ଯୁଗାର ଯାତ୍ରା ଆରମ୍ଭ ହୋଇଥିଲା, ଏବଂ ଆଜି ସାରା ଓଡ଼ିଶାରେ ମାନେ କୁଚିପାଲି ପ୍ରସିଦ୍ଧ ଲାଭ କରିଛି ଯୁଗାର ଯାତ୍ରା ପାଇଁ। ଏବଂ ଏତାର ଦ୍ୱାରା ଅନୁପ୍ରାଣିତ ହୋଇକିରି ପ୍ରାୟ କାଳୀ ପୂଜା ଜାଗାରେ ଯେଉଁ ଜାଗାରେ ବଳି ମାନେ ପ୍ରଥା ଥିଲା ସବୁ ଧୀରେ ଧୀରେ ବନ୍ଦ ହେଉଛି, ଯେଉଁଟାକି ଖୁସିର କଥା। ଏବଂ ଏଥିପାଇଁ ଆମର ବିଶେଷ କରି କୁଚିପାଲି ଗ୍ରାମବାସୀ ଏବଂ ପୂଜା କମିଟିକୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଛୁଆଁ ଅଛୁଆଁ ଭେଦଭାବକୁ ବୋଲି ଗ୍ରାମବାସୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୁଚିପାଲି ଯୁଗାର ଯାତ୍ରା ମହୋତ୍ସବରେ ଏକାଠି ହୋଇ ଭାଇଚାରା ଓ ଏକତାର ବାର୍ତ୍ତା ଦେଇଛନ୍ତି। ଅନ୍ଧବିଶ୍ୱାସରୁ ଦୂରେଇ ଜୀବଙ୍କ ପ୍ରତି ଦୟା ମନୋଭାବର ବାର୍ତ୍ତା ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ବରଗଡ଼ ଜିଲ୍ଲା କୁଚିପାଲି ଗାଁରୁ କ୍ୟାମେରା ପର୍ସନ୍ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।